ନମସ୍କାର ମୋର ପ୍ରିୟ ପୂଜ୍ୟ ଦର୍ଶକ ବନ୍ଧୁ ଏବଂ ଶ୍ରୋତା ମଣ୍ଡଳୀ, ମୁଁ ଲେଖିକା ସୁଚରିତା ବେହେରା ବାଲେଶ୍ୱରରୁ ଆମର ଶ୍ରୀକୃଷ୍ଣ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଓଡ଼ିଶାର ସମସ୍ତ ସାରସ୍ୱତ ସ୍ରଷ୍ଟାମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ସହ ପ୍ରୀତିଭରା ଶୁଭେଚ୍ଛା ଜଣାଉଛି। ସ୍ମୃତି ଏକ ଅଭୁଲା ଅତୀତ। ଅତୀତ ଦିନର ସ୍ମୃତି ଆମକୁ ଜୀବନରେ ଆଗକୁ ବଢ଼ିବାକୁ ଏବଂ ଏକ ସୁନ୍ଦର ଭବିଷ୍ୟତ ଗଢ଼ି ତୋଳିବାକୁ ପ୍ରେରଣା ଦେଇଥାଏ। ଯେଉଁଠାରେ ସୁନ୍ଦର ସ୍ମୃତି ସହ ପବିତ୍ର ପଥ ଦେଇ ଜୀବନ ଅତିକ୍ରମ କରିଥାଏ, ସେଠାରେ ମନୁଷ୍ୟ ଜୀବନର ସାର୍ଥକତା ପ୍ରତିପାଦନ ହୋଇଥାଏ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଚରଣ କମଳରେ ଶତକୋଟି ପ୍ରଣାମ ଜଣାଇ ସମସ୍ତଙ୍କର ସୁନ୍ଦର ଏବଂ ଉଜ୍ଜ୍ୱଳମୟ ଭବିଷ୍ୟତ କାମନା କରି ସେଇ ଅତୀତ ଦିନର ଅଭୁଲା ଏବଂ ସୁନ୍ଦର ସ୍ମୃତିକୁ ନେଇ ମୋର ସ୍ୱରଚିତ କବିତା ଅତୀତ ଦିନର ସ୍ମୃତି ପରିବେଷଣ କରୁଅଛି। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ରୂପେ ଭଲ ଲାଗିବ। ଭଲ ଲାଗିଲେ ଏହାକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ମୋର ସ୍ୱରଚିତ କବିତା ଅତୀତ ଦିନର ସ୍ମୃତି। ଆତ୍ମଚକ୍ଷୁର ଗଭୀର ହୃଦୟେ ସ୍ମୃତିଟିଏ ଗନ୍ତାଘର, ପୁଷ୍ପିତ ପଥର ପଥିକ ଆମେରେ ସ୍ମୃତି ଦିଏ ଉପହାର। ବିଜୟ ଆଶାରେ ଦୃଢ଼ୀଭୂତ ହେଲେ ସ୍ମୃତିର ସାଧନା ନିଶ୍ଚିତ, ସୌଭାଗ୍ୟର ପଥ ସ୍ମୃତିର ମଧ୍ୟରୁ ଜୀବନର ପଥେ ଅଙ୍କିତ। ନୟନଧାରାର କଲମ ମୁନରେ ସମୟ ସ୍ମୃତି ସାଜିବ, ଚିନ୍ତା ଚେତନାର ମୂଳଦୁଆ ହୋଇ ସ୍ମୃତି ଜାଗୃତ କରିବ। ଅତୀତର ସବୁ ସ୍ମୃତି ସାଇତିଛି ଶ୍ରୋତା ହୁଅ ତୁମେ ମୋର, ଆଶା ଉଦ୍ଦୀପନା ବିଶ୍ୱାସ ଭରସା ସ୍ମୃତି ଏକ ଗନ୍ତାଘର। ସମୁଦ୍ର ମଧ୍ୟରୁ ସାଉଁଟି ଆଣିଛି ହାତରେ ଶାମୁକା ଧରି, ଶାମୁକା ମଧ୍ୟରେ ମୁକୁତା ରୂପରେ ସ୍ମୃତି ରହିଛି ସଜାଡ଼ି। କୋମଳ ସ୍ମୃତିରେ ସୁନ୍ଦର ଅତୀତ ସୌଭାଗ୍ୟ ଜୀବନେ ଭରେ, ଗଢ଼ି ତୋଳିଦିଏ ସୁନ୍ଦର ଭବିଷ୍ୟ ସ୍ମୃତି ଜାଗୃତ ହୋଇଲେ। ଅତୀତର ସ୍ମୃତି ପ୍ରେରଣା ଦିଅଇ କୁସୁମିତ ଚଲାପଥ, ଜୀବନ ସାର୍ଥକ ଆଲୋକିତ କରେ ଉଜ୍ଜ୍ୱଳମୟ ଭବିଷ୍ୟତ। ସ୍ମୃତି ସଂସ୍ପର୍ଶରେ ବାସ୍ନା ବିକିରଣ ସମାନ ସମୃଦ୍ଧି ନେଇ, ମୁକ୍ତ ସମସ୍ମୃତି ଚମକାଉଥିବ ଉଚ୍ଚ ପଦବୀରେ ଥାଇ। ସ୍ମୃତି କେବେ ସାଜେ ମାର୍ଗଦର୍ଶନରେ ଦେଖାଏ ଆଲୋକ ପଥ, ବିଶ୍ୱାସ ସହିତ କର୍ମ କରିଗଲେ ଶୁଦ୍ଧ ସ୍ମୃତି ସୁନିଶ୍ଚିତ। ଶୁଦ୍ଧ ସ୍ମୃତି ଆଉ ପବିତ୍ର ପଥରେ ସ୍ନାନ କରିଥିବ ଯିଏ, ଶତ ଶତ ତୀର୍ଥ ଭ୍ରମଣ ମଧ୍ୟରେ ସ୍ଥାନ ପାଇଥିବ ସିଏ। ଶତ ଶତ ତୀର୍ଥ ଭ୍ରମଣ ମଧ୍ୟରେ ସ୍ଥାନ ପାଇଥିବ ସିଏ।